ଆଖିରେ ଆଖି ଲୁହ, ଅସରା ଅସରା ଲୁହ ପିଇ ବଞ୍ଚୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଅସହାୟ ଗରିବ ପରିବାରକୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ସମାଜସେବୀ ନୀଲେଶ ଅନିରୁଦ୍ଧ ନାୟକ। ମାନ୍ୟବର ଓଡ଼ିଶା ସରକାର, ଗରିବ ବିକାଶ, ଗରିବ ହଟାଅ, ଗରିବର ସାଥୀ ଇତ୍ୟାଦି ନାରାବାଜିରେ ସୋସିଆଲ ମିଡ଼ିଆ କମ୍ପି ଉଠୁଛି। ହେଲେ ଗ୍ରାମାଞ୍ଚଳର ଜନତାକୁ କିଏ ପଚାରେ, ନା ଲୋକପ୍ରତିନିଧି, ନା ପ୍ରଶାସନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନାଉଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ଭିତରପଦ ଗାଁରେ ରୁହନ୍ତି ଅସହାୟ ଗରିବ ବିଧବା କୁଞ୍ଜ ସାହୁ, ବୟସ 60ରୁ ଉର୍ଦ୍ଧ। ସ୍ୱାମୀ ସ୍ୱର୍ଗତ ଏକାଦଶିଆ ସାହୁ, ସ୍ୱାମୀ ମରିଯିବାର ଆଜକୁ 7 ବର୍ଷ ବିତିଗଲାଣି। ଏବେ କିଛି ଦିନ ତଳେ ବିଧବା ଭତ୍ତା ଖଣ୍ଡିକ ସରକାର ଯୋଗାଇ ଦେଇଥିଲେ ମଧ୍ୟ ଦୁଃଖ ପିଛା ଛାଡ଼ୁନି। ପାଞ୍ଚ ପ୍ରାଣୀ କୁଟୁମ୍ବ, ପୁଅ ବୋହୁ, ନାତି ନାତୁଣୀକୁ ନେଇ ପରିବାର ମୁଣ୍ଡ ଗୁଞ୍ଜିବାକୁ ସ୍ଥାୟୀ ଭାବରେ ଘର ଖଣ୍ଡିଏ ନାହିଁ। ଏଠି ଦେଖିଲେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର କେବଳ କାଗଜ କଲମରେ ସୀମିତ ରହୁଛି। ଝାଟିମାଟି କୁଡ଼ିଆରେ ରହୁଥିବା ଏହି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଆପଣ କେବେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏଭଳି ଘଟଣାର ଖବର ପାଇ ସମାଜସେବୀ ନୀଲେଶ ଅନିରୁଦ୍ଧ ନାୟକ ଯୋଗାଯୋଗ କରି ଭଲମନ୍ଦ ବୁଝିବା ସହିତ ପରିବାରକୁ ଭେଟି ଆଗାମୀ ଦିନରେ ଏହି ଅସହାୟ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଯୋଗାଇ ଦେବା ସହ ଅନ୍ତୋଦୟ ଯୋଜନାରେ ରାସନ କାର୍ଡ ଖଣ୍ଡିଏ ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି।